ଓହୋ, ଏତେ ଦିନ ପରେ ଗାଁକୁ ଆଇଲି, ଯାହା ହଉ ଟିକେ ଭଲ ଲାଗିଲା, ଗାଁର ପବନ ଟିକେ ବାଜିଲା ମୋ ଦେହରେ। ଓହୋ, ସେ ଶଳା ଶୁକୁଟାଟାକୁ କହିଥିଲି ମତେ ଆସିବୁ ଟିକେ ନେଇଯିବୁ ବୋଲି, କାହିଁ ଏତେ ବେଳ ହେଲାଣି ଆସିନାହିଁ। ସେ ଗଗନା ପୁଅ ମା ଧିଆଟା କୁଆଡେ ଗଲା କେଜାଣି? ସାଙ୍ଗମାନେ, ଆପଣମାନେ ଖରାପ ଭାବୁଛନ୍ତି କି? ନାଇଁ ନାଇଁ, ତା ନାଁ ହଉଛି ମାଧିଆ, ମାଧବ ଚରଣ ଧଳେଇ। ସେ ମୋର ହଉଛି ସାଙ୍ଗ, ମୁଁ ତାକୁ ବସ୍ ଷ୍ଟାଣ୍ଡକୁ ନବାକୁ ଆଇଛି, ସେଇଥିପାଇଁ କହିଲି ମାଧିଆଟା କୁଆଡେ ଗଲା। ଆପଣମାନେ ଖରାପ ଭାବନ୍ତୁନି। ହଉ ଦେଖେ ସେ ଗଗନା ପୁଅ ମାଧିଆଟା କୁଆଡେ ଗଲା କେଜାଣି, ମୁଁ ଟିକେ ତାକୁ ଦେଖେ। ଖୋଜେ କଣ, ଆବେ ଏଇଠି ବା ମାଧିଆ। ଆବେ ମାଧିଆ ବେ, ଶଳା କେତେବେଳେ ଆଇଲୁଣି ବେ? ମୁଁ ତତେ କୁଆଡୁ କୁଆଡୁ ଶଳା ଖୋଜିଲେଣି। ଆବେ ଶୁକୁଟା, ଯାହା ହଉ ତୁ ଆଇଲୁ। ଶଳା ମୁଁ କେତେବେଳୁ ଆସିକି ତତେ ଏଠି ଅପେକ୍ଷା କରିଛି, ତୁ ଦେଖିଲା ବେଳୁ ଶଳା ଏଠି ନା, ଆଉ କୁଆଡେ ଯାଇଥିଲୁ ବେ? ଯାଇଥିଲି କଣ, ମତେ ଶଳା ଟିକେ ଭୋକ କଲା, ଆଉ ମୁଁ ସେଠି ଜଳଖିଆ ଖାଉଥିଲି। ଜଳଖିଆ ଖାଉ ଖାଉ ଶଳା ସାମ୍ନାରେ ଦେଖିଲା ବେଳକୁ ଲେଖା ହେଇଛି ବିଦେଶୀ ଫରେନ ଲିକର, ଆଉ ସମ୍ଭାଳି ହେଲାନି। ମୁଁ କହିଲି ସାଙ୍ଗଟା ଆଉଛି ଟିକେ ଖୁସି ହବା, ଗଲି ଗୋଟେ ନାଇଣ୍ଟିଟା ଚଢେଇ ଦେଇ ଆଇଛି। ଶଳା ମୁଁ ଟିକେ ଆସୁ ଆସୁ ଲେଟ୍ ହେଇଗଲା କଣ, ତୁ ଶଳାଟା ମାଲ ପିଇ ସାରିଲୁଣୁ। ଶଳା ମୋ ପାଇଁ ଟିକେ ଅପେକ୍ଷା କରିଥିଲେ ହେଇନଥାନ୍ତା? ଶଳା ତୋର ମୋର ଟିକେ ଟିକେ ପିଇଥାନ୍ତେ। ଆବେ ଅପେକ୍ଷା କଣ କରିବି, ମୋ ପାଖରେ ସେଇ ନାଇଣ୍ଟି ପାଇଁ ପଇସା ଥିଲା ବା, ଆଉ ଦେଖୁ ଦେଖୁ ଟିକେ ମନ ହେଲା, ମୁଁ ସେ ନାଇଣ୍ଟି ପିଇଦେଲି। ଆଉ ତୁ ତ ଆଇଲୁଣୁ, ଆଉ ଏଥରିକ ତୁ ମଗେଇବୁ। ଆଉ ମୁଁ ଜାଣିଛି ବା, ତୁ ଶଳା ମଦ ପିଇବା ପାଇଁ ହିଁ ଆଇଛୁ ମୋ ପାଖକୁ, ମତେ ନବା ପାଇଁ, ନହେଲେ ତୁ ଜମା ଆସିନଥାନ୍ତୁ। ତୋର ମୋର ଶଳା ଛୋଟ ବେଳର ସାଙ୍ଗ, ସ୍କୁଲ ବେଳରୁ ତୁ ଯେତେବେଳେ ମୋର ଧରି ମୁତୁଥିଲୁ, ମୁଁ ତୋର ଧରି ମୁତୁଥିଲି, ସେ ଟାଇମର ଆମେ ସାଙ୍ଗ। ତୁ ମତେ ଏଇଆ କହିଲୁ ଯେ ମୁଁ ମଦ ପାଇଁ ତୋ ପାଖକୁ ଆଇଲି? ଏ ନାଇଁ ରେ, ମୁଁ ସେମିତି ମଜାକରେ ତତେ କହିଦେଲି ନା, ତୁ ରାଗ ନା ରାଗ। ହଉ ମୁଁ ରାଗୁନି ଯେ, କିନ୍ତୁ ତୁ ଯୋଉ କଥାଟା କହିଲୁ ମତେ ଟିକେ ବାଧିଲା। ହଉ ଛାଡ, ଗୋଟେ କ୍ୱାଟ ମଗା, ମିଶିକି ପିଇଦବା, ସବୁ ଭୁଲେଇ ଦବା। ଆଉ ତୁ ଶଳାଟା ଶୁକୁଟା ଜମା ସୁଧୁରିବୁ ନାଇଁ। ହଉ ହଉ, ଚାଲ ଚାଲ ଯିବା। ହଉ ଯିବା ଯେ, ତୁ ଶଳା ସାଙ୍ଗ ଏଇ ହାଫ ପ୍ୟାଣ୍ଟରେ ଏଡେ ଏଡେ ଜୋତା ପିନ୍ଧିକି ଆଇଛୁ, ତତେ ଶଳା ଆମ ଗାଁକୁ ଗଲେ କୁକୁର ମାନେ ଭୁକିବେ, କଣ କରିବୁ? ହେ ସାଙ୍ଗ, ତୁ ଜାଣିନୁ, ଏଇଟା ହଉଛି ସୁରାଟ ଷ୍ଟାଇଲ। ଶଳା କହୁଛି ସୁରାଟ ଷ୍ଟାଇଲ। ଆଜ୍ଞା, ଗାଁରେ 15 ଦିନ ରହିଲା ପରେ ଜଣା ପଡିବନି କେତେ ସୁରାଟ ଷ୍ଟାଇଲ। ସାଙ୍ଗ କଣ କହିଲୁ କିରେ? ମତେ ଟିକେ କଣ ଶୁଭାଗଲା। ନାଇଁ ନାଇଁ, ମୁଁ କହୁଥିଲି କଣ, ନାଇଁ ତୁ ସେ ସାଙ୍ଗ, ତୁ ସେ ଜୋତାଟା ଓହ୍ଲେଇ ଦେ। ତୁ ଶଳା ଆମ ଏଇକିନା ଗାଁ ଭିତରକୁ ଗଲେ ମାନେ ତତେ ଏଇକିନା ଶଳା ଢଳେଇ ମିସ୍ତ୍ରୀ କହିବେ। କଣ ହେଲା ଢଳେଇ ମିସ୍ତ୍ରୀ? ଶଳା ମୁଁ ଏ ଜୋତାକୁ ସୁରାଟରୁ 5000 ଟଙ୍କା ଦେଇକି କିଣିଛି, ମତେ କହିବେ ଢଳେଇ ମିସ୍ତ୍ରୀ? 5000? ସାଙ୍ଗ ତୁ ମିଛ କହୁଛୁ ନା? ଜମା 5000 ଇଏ ହେଇନଥିବ। ଇଏ ଶଳା ତତେ କାମ କଲା ବେଳେ ଜୋତାକୁ ତତେ ଦେଇଥିବେ ପିନ୍ଧିବା ପାଇଁ, ତୁ ଏଇ ଜୋତାକୁ ପିନ୍ଧିକି ଏଠିକି ପଳେଇ ଯାଇଛୁ, ମତେ ଏଠି ଟାଉଟରି ବାହାରୁଛୁ ନା? 5000 ଟଙ୍କା? ହେ ନାଇଁ ନାଇଁ, ଏଇଟା ମୁଁ କିଣିଛି। ଜମା ମିଛ କହନା, ମୁଁ ତତେ ବା ଜାଣିଛି ରେ, ଛୋଟ ବେଳୁ ତତେ ଚିହ୍ନିଛି, ତୁ ଶଳାଟା ବୁଢା ଟାଉଟର। ଏ ଗୋଟେ ଶୁକୁଟା, ତତେ ଗୋଟେ କଥା କହିବି, ତୁ ଶଳାଟା ଜାଣିଦେଲୁ ରେ। ଏଇଟା ସତରେ ମତେ କାମ କରିବାକୁ ଦେଇଛନ୍ତି, ମୁଁ ଶଳା ପିନ୍ଧିକି ଇଆଡେ ପଳେଇ ଆଇଲି। ଆଉ ଏଇକିନା ଗାଁକୁ ଆଇଲି, ପଇସା ଦରକାର ନା, ଆଉ ଏଇନା ଜୋତା କିଣିବି? ହଁ, ଏଇଆକୁ ଏଇକିନା ସମସ୍ତିକି ଦେଖେଇକି କହିବି ମୁଁ ସୁରାଟରୁ 5000 ଦେଇକି କିଣିକି ଆଣିଛି। ମୁଁ କଣ ତତେ ଜାଣିନାହିଁ? ମୁଁ ବା ତତେ ଛୋଟ ବେଳୁ ଜାଣିଛି, ତୁ ଶଳାଟା ବୁଢା ଟାଉଟର ବୋଲି ଆଉ ମୁଁ ତତେ ଜାଣିନି? ହଁ ଯେ, କିନ୍ତୁ 5000 ଟଙ୍କା ଜମା ଆକୁ ଦେଖିକି କାହାକୁ ଗାଁରେ କହିବୁ ନାହିଁ, ନହେଲେ ଶଳାକୁ ତତେ ଗୋଡେଇ ଗୋଡେଇ ମାରିବେ। ତ ଉଡେଇବୁ ବୋଲି ହେଲେ ଅଳ୍ପ ଅଳ୍ପ ଟିକେ ଉଡା। ହଁ, କହିବୁ 1000 2000 କିଣିଛି, 5000 କହିବୁ ମାନେ ତତେ ଶଳାକୁ ମାରିବେ। ଆରେ ହଁ ହଁ ଶୁକୁଟା, ତୁ ଠିକ କଥା କହିଲୁ। ହଉ ହଉ, ମୁଁ ଆଉ ଅଧିକା ରେଟ୍ କାହାକୁ କହିବି ନାହିଁ, ତୁ ବି ଗାଁରେ କାହାକୁ କହିବୁ ନାହିଁ ଯେ ଏଇଟା ମତେ କାମ କରିବାକୁ ଦିଆହେଇଛି ବୋଲି। ହଉ, ମୁଁ କାହାକୁ କହିବିନି ଯେ, କିନ୍ତୁ ମତେ ମଝିରେ ମଝିରେ ଟିକେ ଟିକେ ମାଲ ଦବାକୁ ପଡିବ, ନହେଲେ ମୁଁ ସମସ୍ତିକି ଯାଇ କହିଦେବି। ତତେ କହିଲି ବା ମାଲ ଦେବି ପିଇବାକୁ, ତୁ କେତେ କଥା କାହାକୁ କହିବୁ ନାହିଁ। ହଉ ରେ ପୁଅ, ସିଏ ମଝିରେ ମାଲ ଦବା କଥା ଅଲଗା, ଅଇକିନା କିନ୍ତୁ ଗୋଟେ କ୍ୱାଟ ଦବୁ। ଚାଲେ ଚାଲେ, ଜଲ୍ଦି ଯିବା। ହଁ ବା ଦେବି, କଣ ମୁଁ ମନା କରୁଛି? ହଉ ଚାଲେ ଯିବା। ଆଉ ହଉ ତୁ ଆ, ମୁଁ ଆଗରେ ଯାଇକି ଗୋଟେ ଅଟୋ ବୁଝିକି ରଖୁଛି। ଦେଖିଲେ ତ ସାଙ୍ଗମାନେ, ଶୁକୁଟା କେମିତି ମତେ ପଟି ମାରୁଛି। ହଉ ଛାଡ଼, ସାଙ୍ଗଟା ତ ଆଉ। ହଉ, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି କୋଉଠି ବାହାରକୁ ଯାଇଛନ୍ତି, ଘରକୁ ଫେରୁଛନ୍ତି, ଫେରିଲା ବେଳେ ଆପଣ ଗୋଟେ ଅଟୋ ଭଡ଼ା କରିକି ଆରାମରେ ଘରକୁ ପଳାନ୍ତୁ, କୌଣସି ସାଙ୍ଗକୁ ଡାକନ୍ତୁ ନାହିଁ। ଯଦି ଆପଣମାନେ ସାଙ୍ଗକୁ ଡାକୁଛନ୍ତି, ସେଠି ଆପଣଙ୍କର 500 ଖର୍ଚ୍ଚ ହେବା ଜାଗାରେ 5000 ଖର୍ଚ୍ଚ ହେଇଯିବ। ଆଉ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆଉ ମୁଁ ଚାଲିଲି, ଏତେ ଦିନ ପରେ ଗାଁକୁ ଆସିଛି, ଗାଁରେ ଟିକେ ବୁଲିବି। ଆପଣମାନେ ବି ନେକ୍ସଟ ଏପିସୋଡ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ।